ମୁଁ ତପନ କୁମାର କର ଆମର ଅଠରଙ୍ଗୀ ବିଶ୍ୱନାଥ ମନ୍ଦିର ପୂଜାରୀ ମୁଁ। ତାହେଲେ ଏଇ ଯେଉଁ ଅଭିଯୋଗ ଆପଣ କ'ଣ ଅଛି ଯେଉଁ ରୋଡ଼ ଉପରେ କ'ଣ 2 ବର୍ଷ ହେଲା ଏଠି ରୋଡ଼ କାମ ହେଇସାରିଲାଣି କିନ୍ତୁ ଏ ବାଟେ ଲୋକ ଯିବାକୁ ବହୁତ ହଇରାଣ ହେଉଛନ୍ତି। ଆମର ଏଠି ମନ୍ଦିର ଅଛି, ସ୍କୁଲ ଅଛି, ସବୁ ଅଛି। ସବୁ ଥିଲେ ବି ଲୋକ ଯିବାକୁ ବହୁତ ଲୋକ ଏଠି ପଡ଼ୁଛନ୍ତି ଗୋଡ଼ ଖସିକି। ତାପରେ ଲୋକ ଯେଉଁ ମନ୍ଦିରକୁ ଏତେ ଲୋକ ଯେଉଁ ଯାଉଛନ୍ତି ଏତେ ଲୋକ ମାନେ ଯିବାକୁ ଭାରି ହଇରାଣ ହେଉଛନ୍ତି। ସେଇଥିଲାଗି ଆମେ ଏଠି ପ୍ରଶାସନକୁ ବହୁତ ଆମେ ଦେଇଛୁ। ଅଭିଯୋଗ ଦେଲା ପରେ ବି କାମ ହେବ, ଆଜି ହେବ, ଖରାଦିନ ହେବ କହିକି କଲେନି କାମ। ମାନେ ଏଇ ରୋଡ଼ରେ ମାନେ ମେଡ଼ିକାଲ ଅଛି, ତାପରେ ଆପଣଙ୍କର ମନ୍ଦିର ଅଛି, ପିଲାଙ୍କର ଗୋଟେ ସ୍କୁଲ ଅଛି, ଆମ୍ବୁଲାନ୍ସ ବି ଯାଇପାରୁନି। ଏଇ ପାଣିରେ ବସି ଯାଉଛନ୍ତି। ହଁ, ଟିକେ ବର୍ଷା ହେଲେ ପୋଲ ତଳେ ଆଣ୍ଠିଏ ପାଣି ହେଇଯିବ ସାଙ୍ଗେ ସାଙ୍ଗେ। ଆପଣଙ୍କ ଦାବି ଏଇ ପ୍ରଶାସନ ଆପଣଙ୍କ ଦାବି କ'ଣ ରହିବ? ଆମର ପ୍ରଶାସନ ପାଖରେ ଦାବି କେମିତି ଏତେ ଜଲ୍ଦି ଖୁବ୍ ଶୀଘ୍ର ଟିକେ ମାନେ ଟିକେ ଦେଖିଛି କାମ କଲେ ଆମେ ଟିକେ ଚିରଉପକୃତ ଲୋକମାନେ। ଏତିକି ଖାଲି ଗୋଟେ ଲୋକଟା କେତେ ଅସୁବିଧାରେ ଯିବ କହିଲ ଭିତରେ ସେ ନଉନି ଗୋଟେ ଭାଇ ପରିଚୟ ଦେବେ। ମୁଁ ରଘୁନାଥ ସାହୁ, 6 ନମ୍ବର ୱାର୍ଡ଼ର ବାସିନ୍ଦା। ଆମର ଏଇ ଶିବ ମନ୍ଦିର ରାସ୍ତାରେ ପୋଲ ହେବା ଭିତରେ ଯେଉଁ ଦିନଠୁ ପୋଲ ହେଲାଣି ସେଇ ଦିନଠୁ ରାସ୍ତା ଖରାପ। ଏ ଯେଉଁ ରାସ୍ତା ଖରାପ ଅଛି, ସଦାବେଳେ ପାଇଁ ସ୍କୁଲ ପିଲା ଗଲାବେଳେ କିଏ ଆଣ୍ଠୁ ଧରି ପଡ଼ିଲାଣି, କିଏ ଦାନ୍ତ ଭାଙ୍ଗିଲାଣି, କିଏ ଲେଡ଼ିଜ୍ ସ୍କୁଟି ନେଇଗଲା ପରେ ସିଏ ଭାଙ୍ଗି ପଡ଼ୁଛି। ଏଠି ଆମେମାନେ ଏଠି ପିଲା ଛୁଆମାନେ ଠିକ୍ ଯାଇପାରୁନାହାନ୍ତି। ଠିକ୍ରେ ବି ଏଠି ରାସ୍ତା କାମ ପ୍ରାୟ 2 ବର୍ଷ ହେଲାଣି। ଏ ରାସ୍ତା ଆଜି ହେବ, କାଲି ହେବ, କାଲି ହେବ, ବସନ୍ତବାସୀ କହୁଛନ୍ତି ହେବ। ତାପରେ କାଉନସିଲର ମ୍ୟାଡ଼ାମ୍ ଯେଉଁ ତାଙ୍କ ନାଁରେ କ'ଣ କହିଲେ ବର୍ଣ୍ଣିତା ମ୍ୟାଡ଼ାମ୍, ସିଏ ବି 2-3 ଥର ଆସିଲେଣି। ଏବେ କ'ଣ କାମ ହେଇଯିବ ଆମର 6 ନମ୍ବର ୱାର୍ଡ଼। ଆମ କଥା କେହି ଶୁଣୁନାହାନ୍ତି ଆଜ୍ଞା। ବାରମ୍ବାର ଆମେ ଅପୋଜ କରୁଛୁ, ବାରମ୍ବାର ଏଇଟା ଆକ୍ସିଡେଣ୍ଟ ହେଉଛି। ଦେଖନ୍ତୁ ରାସ୍ତା ବି ଦେଖନ୍ତୁ କେଉଁଭଳିଆ ରାସ୍ତାର ମରାମତି କରିଥିଲେ ଆମର ବାରିକ ବାବୁ, ସିଏ ବି କରିଦେଇଗଲେ। ଚିପ୍ସ ପକେଇଲେଣି କି ଗୋଡ଼ି ପକେଇଲେଣି। ଯେଉଁ ଭଳିଆ ଅବସ୍ଥାରେ ବର୍ତ୍ତମାନ ଆମେ ଚାଲିଛୁ ଏଠି, ଆମେ ଟିକିଏ ହେଲେ ବାହାରୁ ବାହାରି ପାରୁନୁ। ପିଲାମାନେ ବି ଏଠି ଯାଉଛନ୍ତି ସ୍କୁଲକୁ, ଆଉ ମନ୍ଦିରକୁ ଯେଉଁମାନେ ଯାଉଛନ୍ତି ସିଏ ବି ଏପଟେ ଯାଇପାରୁନାହାନ୍ତି। ଭାରି ଦୁଃଖ ପ୍ରକାଶ କରୁଛନ୍ତି। କିଏ ଲେଡ଼ିଜ୍ ଆଜି ଗୋଟେ ପଡ଼ିଥିଲେ, କାଲି ଗୋଟେ ପିଲା ପଡ଼ିକି ଦାନ୍ତ ଭାଙ୍ଗିଛି। ଏଭଳିଆ କଥା ଆଉ। ଆପଣ ଟିକେ ଶୀଘ୍ର ଟିକେ ପ୍ରଶାସନକୁ କହିଲେ କେମିତି ରାସ୍ତା କାମ ହେଲେ କେମିତି ଭଲରେ ରାସ୍ତାରେ ଯାଇଯିବା। ପୋଲକୁ ଦେଖନ୍ତୁ ବି, ପୋଲରେ ସଦାବେଳେ 8 ପାଣି। ସେତେବେଳେ ବି ଆମେ ପୋଲ କେତେ ଦିନ ହେଲାଣି? ଇଏ ପୋଲ ପ୍ରାୟ 2 ବର୍ଷ ହେଲାଣି। ତମେ ଅଭିଯୋଗ କଲା ପରେ ପ୍ରଶାସନ କିଛି ଆଶ୍ୱସ୍ତ ତମକୁ ଦେଇଛି? ଆସିଥିଲେ, ଆସି କହିଥିଲେ କାମ କରାଯିବ, କିଏ କ'ଣ ନେଇଛନ୍ତି କାମ କହୁଛନ୍ତି, କିନ୍ତୁ କାମ ଖରା ଦିନେ କାମ ହେଇଯିବ କିନ୍ତୁ କାମ ହେଲା ନାହିଁ। ଏପର୍ଯ୍ୟନ୍ତ କିଛି ହେଇପାରୁନି ଆଉ।